ଉପରୋକ୍ତ ତିନି ଗୋଟି ଗ୍ରାମ ପଞ୍ଚାୟତ ସମେତ ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚିକିଟି ବ୍ଲକର 16ଟି ଗ୍ରାମ ପଞ୍ଚାୟତ ଏବଂ ପାତ୍ରପୁର ବ୍ଲକର 14ଟି ଗ୍ରାମ ପଞ୍ଚାୟତରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ଉଦ୍ଦେଶ୍ୟରେ ସରକାର ଏକ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଏହି ପ୍ରକଳ୍ପ ଅଟକଳ ମୂଲ୍ୟ 263.15 କୋଟି ଟଙ୍କା ଏବଂ ଏହା ଆସନ୍ତା 31/12/2025 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାର ସବିଶେଷ ବିବରଣୀ ଏଥିସହିତ ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ମାନନୀୟ ବାଚସ୍ପତି ମହୋଦୟ, ଆଜି ନୂତନ ଭାବେ ବିଧାୟକ ନିର୍ବାଚିତ ହେବା ପରେ ପ୍ରଥମ ଥର ପାଇଁ ଆନୁଷ୍ଠାନିକ ଭାବେ ପ୍ରଶ୍ନ ପଚାରିବାର ସୁଯୋଗ ପାଇଛି। ତ ଆଜି ମଧ୍ୟ ମୋ ବୋଉର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ତ ମୋ ନିର୍ବାଚନ ମଣ୍ଡଳୀରେ ଆର୍ ସୁବାଣୀ, ସୁନପୁର, ସୁରଳ ତିନୋଟି ସମୁଦ୍ରକୂଳରେ ତିନୋଟି ଜାଗା ପଞ୍ଚାୟତ ଅବସ୍ଥିତ। ତ 2011 ସେନ୍ସସ୍ କହୁଛି ଯେ ସୁବାଣୀରେ 7,993 ପପୁଲେସନ୍, ସୁନପୁରରେ 8,463 ପପୁଲେସନ୍, ସୁରଳରେ 9,219 ପପୁଲେସନ୍। 2011 ସେନ୍ସସ୍ ପ୍ରାୟ ଆର୍ ସୁବାଣୀ, ସୁନପୁର, ସୁରଳରେ 17ଟି ଲେଖେ ୱାର୍ଡ଼, ବଡ଼ ବଡ଼ ପଞ୍ଚାୟତ। କିନ୍ତୁ ଦୁର୍ଭାଗ୍ୟର କଥା, ଗୋଟେ ସରକାର 24 ବର୍ଷ ଲଗାତାର ରହିଲା ପରେ ତା'ର ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, MLA, MP, ମୁଖ୍ୟମନ୍ତ୍ରୀ ସବୁ ଗୋଟେ ଦଳରେ ଥିଲେ। 24 ବର୍ଷ ମଧ୍ୟରେ ଏଇ ତିନୋଟି ଯାକ ଗାଁକୁ ମିଠା ପାଣିର ସୁଯୋଗ ସେମାନେ ପାଇପାରିଲେ ନାହିଁ। ଆଜି ମଧ୍ୟ ଲୋକେ 7 କିଲୋମିଟର ଦୂର ଗୋବିନ୍ଦପୁର ଛକକୁ ଯାଇକି ପାଣି ନେଉଛନ୍ତି। ଇଏ ବାସ୍ତବ କଥା। ଯେତେବେଳେ ନିଜେ ମଧ୍ୟ ଆପଣ ସରପ୍ରାଇଜ୍ ଭିଜିଟ୍ରେ ଯିବେ, ତ ଆପଣମାନେ ଦେଖିବେ କିଏ ଅଟୋରେ, କିଏ ମୋଟରସାଇକେଲରେ, କିଏ କାର୍ରେ, କିଏ କେଉଁ ମାଧ୍ୟମରେ ପାଣି ସେମାନେ ଗୋବିନ୍ଦପୁର ଛକରେ ଗୋଟେ ଟ୍ୟୁବୱେଲ୍ ଅଛି, ସେଠୁ ସେମାନେ ପାଣି ନେଉଛନ୍ତି। କାରଣ ମାତ୍ର 22-23 ଫୁଟ ଖୋଳିଦେଲେ ସେଠି କିଛି ପିଇବା ପାଣି ମିଳୁଛି। ଯଦି ଆଉ ଯଦି ଅଧିକ ଖୋଳିଦେବେ ସେମାନେ ଲୁଣି ପାଣି ସେଠି ପାଉଛନ୍ତି। ଯଦି 22-23 ଫୁଟ ଖୋଳିବେ ତା ମଧ୍ୟ 3-4 ମାସ ହୋଇଗଲେ ତାପରେ ସେ ଅଟୋମେଟିକାଲି ସେ ପାଣି ଲୁଣି ହୋଇଯାଏ। ତ ବର୍ତ୍ତମାନ ମାନନୀୟ ମନ୍ତ୍ରୀ ଉତ୍ତର ରଖିଛନ୍ତି ଯେ ସେଇଠି ମେଗା ପ୍ରୋଜେକ୍ଟ କରାଯାଉଛି, ମେଗା ପ୍ରକଳ୍ପ ମାଧ୍ୟମରେ ପାଣି ଦିଆଯିବ। ଚିକିଟି ବ୍ଲକରେ 17ଟି ପଞ୍ଚାୟତ ଅଛି, ସେଥିରୁ 16ଟି ପଞ୍ଚାୟତ ମେଗା ପ୍ରକଳ୍ପରେ ସାମିଲ କରାଯାଇଛି। 2025 ସୁଦ୍ଧା ପାଣି ଦିଆଯିବ ବୋଲିକି କୁହାଯାଉଛି। କିନ୍ତୁ ଆଜିର ଦିନରେ ବାଘରଟି ଜଳ ପ୍ରକଳ୍ପରେ ମାତ୍ର 19% ପାଣି, ଆଜି ଯେଉଁ ବର୍ଷା ଅଭାବରୁ ଏଇ ବର୍ଷ ଘୋଡ଼ାହାଡ଼ ଏବଂ ବାଘଲଟି ପୁରା ଶୁଖିଲା ହୋଇକି ପଡ଼ିଛି। ତ ବାଘଲଟିରେ ମଧ୍ୟ ଆଜିର ଦିନରେ 19% ପାଣି ଅଛି। ତ ସେ ମେଗା ପ୍ରୋଜେକ୍ଟ କେତେ ଦୂର ସଫଳ ହେବ, ମେଗା ପ୍ରୋଜେକ୍ଟକୁ ସୁରଳକୁ ପ୍ରାୟ 70 କିଲୋମିଟର ରାସ୍ତା, ସେ ମେଗା ପ୍ରକଳ୍ପ ମେଗା ପ୍ରକଳ୍ପ ମାଧ୍ୟମରେ ପାଣି ସେଠି ପହଞ୍ଚି ପାରିବ ନାହିଁ 2025 ସୁଦ୍ଧା। କିନ୍ତୁ ଯଦି 2025 ସୁଦ୍ଧା ସେଠି ପାଣି ପହଞ୍ଚିବ ବୋଲିକି ମାନ୍ୟବର ମନ୍ତ୍ରୀ କହୁଛନ୍ତି, ତ ଏଇ ମଝିରେ ସେମାନଙ୍କ ପାଇଁ ପିଇବା ପାଣିର କେମିତି ବ୍ୟବସ୍ଥା ହେବ ମନ୍ତ୍ରୀ ଏ ଉପରେ ଟିକେ କଥା ରଖ। ବାଚସ୍ପତି ମହାଶୟ, ପ୍ରକୃତିରେ ତାଙ୍କର ଉଦ୍ବେଗ ଯଥାର୍ଥତା ଅଛି। ଯେଉଁଟା ଲୁଣିଘେରି ଅଞ୍ଚଳ ଅଛି, ସେ ଲୁଣିଘେରି ଅଞ୍ଚଳର ସମସ୍ୟା ରହୁଛି। କିନ୍ତୁ ତାଙ୍କର ସମସ୍ୟା ଦୂର କରିବା ପାଇଁ ମାନ୍ୟବ ଆମ ବିଭାଗ ତରଫରୁ ଆମେ ପାଇପ୍ ୱାଟର୍ ସପ୍ଲାଏ ସ୍ମଲ୍ ଯେଉଁଟା ଫଙ୍କସନ୍ କରୁଛି, ଆମର 63ଟି ଆମର ଟୋଟାଲ ଫଙ୍କସନ୍ କରୁଛି। ଚିକିଟି ବ୍ଲକରେ 69 ଆମର ଟ୍ୟୁବୱେଲ୍ ଫଙ୍କସନ୍ କରୁଛି।
आम स्मल फंक्शन करुँ पात्रपुर 64 रमर वाटर सप्लाई फंक्शन करुच्छी व्यतीत ट्यूबवेल हूँ 2449 से 128 हूँ चिकिटी एवं पात्रपुर 1471 ट्यूबवेल वर्तमान सुधा फंक्शन करुच्छी यार माध्यम से माने सालाइन वाटर व्यतीत मधुर पानीय जल पाइबार सौभाग्य पाउछंती। सोलार प्रोजेक्ट माध्यम रे भी आमे 54 आमे करिछु तार भितरे चिकिटी रे 3 अछि एवं पात्रपुर रे 51 अछि। एतद व्यतीत आमे गोटे मेगा पाइप वाटर सप्लाई माध्यम रे पानी देबा पई व्यवस्था करिछु। से व्यवस्था 2025 मसीहा सुधा संपूर्ण हेबो एवं से अंचल जनसाधारण स्वच्छ पानीय जल पाइपारे। माननीय विधायक रोमांच रंजन विश्वाल। माननीय बाचस्पति महोदय प्रथम करी मते कहिबार सुजोग देथिबारु अशेष अशेष धन्यवाद। मुझे चाहूँगी जे देवगढ़ जिला 4 पूर्वर जल जीवन मिशन जरिया रे मेगा ड्रिंकिंग वाटर प्रत्येक घर को पहुँचापी जो योजना आरंभ हो चली आम देखु से मैंने केते दिन भितर करवा कथा ता कार्यकारी हो पार नहीं आज पर्यंत गोटे घर को भी पा पहुँचे जो द्वारा एवं प्रॉब्लम होटी भी जदि किसी पा असुविधा होमें कहला बेल डिपार्टमेंट कहे जेहेतु मेगा ड्रिंकिंग वाटर घरे घरे पहुँच कौन सी प्रकार आउ अर्थ ना नूतन करने नलकूटे भी खोली होनी तेणु माननीय मंत्री मोर पड़ोसी निर्वाचन मंडल से कहे कि आमर यो मेगा ड्रिंकिंग वाटर केते दिन सुधा 70 पंचायत रे आम पहुँची पार म्युनिसिपल 11 वार्ड आ 70 पंचायत को आउ यथासम्भव जदि ब्राह्मणी नदी को पानी को आम जदि पहुँचे पारा तो लोक मैंने उपकृत हो पारे। माननीय मंत्री बाचस्पति महाशय देवगढ़ जिले में आम जो 3 ब्लॉक अच्छी रियामाल बारकोट तिलेबणी 3 मेगा प्रकल्प चलुच्छी एम 250 विलेज रियामाल ब्लॉक 172 विलेज बारकोट ब्लॉक आम लोकों को पानी देवार पाई व्यवस्था करुछु एवं रियामाल म्युनिसिपालिटी रे भी आम पानी देवा पाई व्यवस्था करुछु। ए जो पानी देवार व्यवस्था होछि ए पानी देवार व्यवस्था भितर आम जो रेंगाली डैम अछि ए रेंगाली डैम रो विभिन्न पॉइंट रु आमे पानी देवार व्यवस्था करुचु आउ से व्यवस्था भितरे आमे 2024 मसीहा सुधा देवगढ़ जिलार 3 ब्लॉक रे एवं प्रत्येक गाँव को तथा म्युनिसिपालिटी को पानी जोगाई देवार आमे व्यवस्था करुचु। से दृष्टि नहीं वर्तमान आमर रियामल ब्लॉक रे 86% मेगा काम संपूर्ण होपणकर बारकोड रो 91% संपूर्ण एवं म्युनिसिपालिटी पे 44% कार्य संपूर्ण से माने 2024 एवं म्युनिसिपालिटी पे 2025 डिसेंबर सुधा से माने पानी जल पाइबार सौभाग्य पाई पारिबे।